ଆପଣ ଏଇ ଯେଉଁ ପାଲା ଗାଇବାକୁ କେମିତି ଆକୃଷ୍ଟ ହେଲେ, କେମିତି ପାଲାରେ ଆପଣ ଏ ଲାଇନକୁ ପଳାଇ ଆସିଲେ? ସେଇଟାରେ ଯୋଡ଼ାଏ ଦିଗ ଅଛି। ଗୋଟାଏ ଦିଗ ହେଲା, ପିଲାବେଳୁ ମୋର ଗାୟା ବଜାଇବାରେ ଭାରି ଲକ୍ଷ୍ୟ ଥାଏ। ଘରେ ଯେତେ ଦନ୍ଦା ଥିଲେ ମଧ୍ୟ ଯେଉଁଠି ମେଳା ନାରାୟଣ ପାଲା ହେଉଥିବ ସେ ଜାଗାକୁ ମୁଁ ପଳାଇ ଯାଏ। ବାପା ମାଆଙ୍କ ଇଚ୍ଛା ବିରୁଦ୍ଧରେ ମୋତେ ଖୋଜୁଥିବେ, ମୁଁ ଯାଇ ପାଲାରେ। ଇଏ ଗୋଟେ କଥା। ଆଉ ଗୋଟେ କଥା ହେଲା, ପାଲା ମୋ ବାପାଙ୍କର ମାମୁଁ ଘର, ତାଙ୍କର ଚାରି ପୁରୁଷରୁ ଥିଲେ ପାଲା ଗାୟକ। ତାଙ୍କର ଶେଷ ପୁରୁଷର ଯିଏ ଗାୟକ ଥିଲେ ସେ ମରିଗଲେ, ଆଉ କେହି ପାଲା ଗାଇବାର ଉପଯୁକ୍ତ ହେଲେନି। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ମୋ ଶ୍ୱଶୁରଙ୍କ ବଡ଼ ଭାଇ ଥିଲେ ଗାୟକ, ସେ ତାଙ୍କ ବଂଶରେ ଯେଉଁ ପିଲାମାନେ ହେଲେ ସେମାନେ ଆଉ ପାଲା ଗାଇଲା ନାହିଁ। ମୋର ପିଲାବେଳେ ଗାଇବା ବଜାଇବା ଟିକିଏ ଲକ୍ଷ୍ୟ ଥାଏ। ଏ ଗଲା ଯୋଡ଼ିଏ କଥା। ତୃତୀୟ କଥା, ଆମ ଗ୍ରାମରେ ହୁଏ ପାଲା, ସତ୍ୟନାରାୟଣ ପାଲା ଗାହାଣମାନେ ଆସନ୍ତି, ଆସିକିରି ଜବାବ ଦେଇକିରି ଠକି ଦିଅନ୍ତି, ଆସନ୍ତି ନାହିଁ, ନ ଆସିବା ଦ୍ୱାରା ହତାଶ ଏମାନେ। ଇଏ ଗୋଟେ କାରଣ। ଏଇସବୁ କାରଣକୁ ନେଇ ଆମର ଗ୍ରାମର ଯେଉଁ ସେତେବେଳେ ମୁଖିଆ ମୁଖିଆ ଲୋକମାନେ ସବୁ ଥିଲେ, ବିଶେଷ କରି ଜମିଦାର ଥିଲେ ନାରାୟଣ ଚନ୍ଦ୍ର ସାହୁ, ଜଗବନ୍ଧୁ ସାହୁ, ଆଉ ଜଣେ ଭଲ ନାଚ ଦକ୍ଷିଣ ନାଚର ମାଷ୍ଟର ଥିଲେ ଫକୀରଚରଣ ସ୍ୱାଇଁ, ଆଉ ଜଣେ ବିରାଟ ପ୍ରଚଣ୍ଡ ପ୍ରତିଭା ପଣ୍ଡିତ ଥିଲେ ଘନଶ୍ୟାମ ଶତପଥୀ, ଆଉ ଅନ୍ୟାନ୍ୟ ମୁରବୀ ତୁଲ୍ୟ ଲୋକ, ଏଇମାନେ ବସିକିରି ଗୋଟିଏ ପାଲା ବୈଠିକି ପାଲାଟିଏ ଆମ ଗ୍ରାମର ପୋଖରୀ ବନ୍ଧ ଉପରେ ସେ ବରଗଛ ମୂଳେ ହୁଏ। ସେ ବର୍ଷ ଚତୁର୍ଦ୍ଦଶୀ ଦିନ ରାତି ପାଇଲେ ପୂର୍ଣ୍ଣିମା ହେବ, ସେଦିନ ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ଚାନ୍ଦାରେ ନାରାୟଣଙ୍କ ପାଲାଟି ହୁଏ, କିନ୍ତୁ ଗାଇଲା ବାଲା ମୁଁ। ପଣ୍ଡିତ ଆସ୍ଥାନ ଠାକୁରଙ୍କୁ ପୂଜା କଲା ପରେ ମୋ ଭାଗରେ ପଡ଼ିଲା ପାଲା ଗାଇବା। ସବୁଆଡ଼େ ତ ମୁଁ ଗାଏ, ସିଏ ସେଠି ଗାଇ ଗାଇବା ପରେ ଏମିତି ଏମିତି ରାତି ପାହିଲା, ଚତୁର୍ଦ୍ଦଶୀ ଦିନ ରାତି, ଶୁକ୍ଳ ଚତୁର୍ଦ୍ଦଶୀ ଦିନ ରାତି ପାହିଲା, ରାତି ପାହିଲା ଯେମିତି ଏଠୁ ଆମର ମୁଖ୍ୟ ବି ମୂର୍ଖ ଇଏ ହଉ ପାଠୁଆ ହଉ ଯେଉଁମାନେ ହୁଅନ୍ତୁ ଯେତିକ ଥିଲେ ସମସ୍ତେ କହିଲେ ଯେ ଆମେ ନଈରେ ଗାଧୋଇକିରି ଆସିବା, ପ୍ରସାଦ ପାଇବା। ଏଠୁ ଗଲେ ନଈରେ ଗାଧୋଇକି ଆସିଲୁ, ବ୍ରାହ୍ମଣ ନଈଟା ତ ଏ ପାଖରେ, ଆମ ଏ ପାଖରେ କେଲୁଅ, ଏ ପାଖରେ ବ୍ରାହ୍ମଣୀ, ଆମ ଘରର ପଶ୍ଚିମ ଦିଗକୁ ଗଲେ କେଲୁଅରେ ଗାଧୋଇମୁ, ପୂର୍ବକୁ ଗଲେ ବ୍ରାହ୍ମଣୀ ନଦୀରେ ଗାଧୋଇମୁ, ଇଏ ଦ୍ୱୀପାଞ୍ଚଳ। ସେଇପାଇଁ ଆଜି ଅନୁନ୍ନତ ହୋଇ ପଡ଼ିଛି, ନା ନହେଲେ କାହିଁକି ପଡ଼ିଛି? ଗଲା ଗାଧୋଇବା ପାଇଁ, ଗଲେ ଗାଧୋଇକିରି ଆସିଲେ, ମହାଜନ ଯିଏ ଆମ ଗାଁ ଜମିଦାର ଥିଲେ ଜଗବନ୍ଧୁ ସାହୁ, ସେ ସେଠୁ ମୋତେ କହିଲେ, କହିଲେ ସେ ନାରାୟଣଙ୍କ ଆସ୍ଥାନରୁ ଗୋଟିଏ ଫୁଲ ଧନ୍ଦାଟେ ଦେ ଆମକୁ। ଏଠୁ ମୁଁ ପଣ୍ଡିତଙ୍କୁ ପଚାରିଲି, ଏଠୁ ପଣ୍ଡିତ କହିଲି ଦେ, ଏଠୁ ମୁଁ ଦେଲି। ଦେଲି ଯେମିତି ଆମ ଗାଁର ସେତେବେଳେ ଯେଉଁ ମୁଖିଆ ମୁଖିଆ ଲୋକମାନେ ଥିଲେ ଏଇ ସମସ୍ତେ ସେ ଫୁଲ ହାରକୁ ଧରିକିରି ମୋ ବେକରେ ଗଳେଇ ପକାଇଲେ, ଯେ ତୁ ପାଲା ଗାୟକ ହେଇ ପାଲା ଗା। ଏଠୁ ମୁଁ ପଚାରିଲି, ମୁଁ କହିଲି ବାପାଙ୍କୁ ପଚାର। ଏଠୁ କହିଲେ ହଁ ଆମେ ବାପାଙ୍କୁ କହିଦେବୁ। ସେତେବେଳେ ବାପାଙ୍କର ବାସନ ବ୍ୟବସାୟ ନବଦ୍ୱୀପରେ, ମୋର ନବଦ୍ୱୀପ ଯିବାର କଥା ବାପାଙ୍କ ବ୍ୟବସାୟରେ ସାହାଯ୍ୟ, କିନ୍ତୁ ଗ୍ରାମବାସୀ ଯେତେବେଳେ ଆପତ୍ତି କଲେ, ଏଠୁ କହିଲେ ଯଦି ପାରିବ ସେ କରୁ, ହଉ ପଣିତ ସେ ଦାୟିତ୍ୱ ନେଲେ। ଏଠୁ ତ ମୋତେ ସେ ପଢ଼ାପଢ଼ି ଆରମ୍ଭ କଲେ। ତାପରେ ପ୍ରାୟ କେତେ ବର୍ଷ ବୟସରେ ଆପଣ ପାଲା ଗାଇବା ଆରମ୍ଭ କରିଛନ୍ତି ଏବଂ କେତେ ବର୍ଷ ଧରିକି ଆପଣ ପାଲା ଗାଇ ଆସିଛନ୍ତି? ମୋତେ ସେତେବେଳେ 19 ବର୍ଷ ହେବ, 1936 କିମ୍ବା 35 ମସିହା ହେବ, ଏଇଥିରେ ପାଲା ଆରମ୍ଭ। ସେଇ ବର୍ଷ 1936 ମସିହା ଜୁନ 14 ତାରିଖ ଦିନ ପ୍ରଥମ ପାଲା ଆରମ୍ଭ ହେଲା। ଏଠି ଆମର ସେ ତୋଟାରେ ପାଲା ହୁଏ ଆରମ୍ଭ। ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ ଗାୟକ, ଜଣେ ଯୋଗୀନ୍ଦ୍ରନାଥ ଦାସ ତାଙ୍କର କଣ୍ଟି ଗାଡ଼ିଆ, ଆଉ ଜଣେ ହରିନାଥଙ୍କ ଭାଇ ଧରଣୀନାଥ ତାଙ୍କର ତରଡ଼ି ପାଳ। ଏ ତିନି ଗାୟକଙ୍କର ସାଙ୍ଗରେ ଆମେ ତିନି ଜଣ ପାଲା କଲୁ। ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।